ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ସିରିଏଲ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ମଥାରୁ ସିନ୍ଦୁର ଲିଭି ଯାଇଥିବ, ହାତରେ ଶଙ୍ଖା ନଥିବ। ନିଶା କହିବ ଯେ ଏଇ କ'ଣ ଦିଦି, ତମ ହାତରେ ଶଙ୍ଖା ଆଉ ସିନ୍ଦୁର କିଛି ନାହିଁ? ଆଜି ଏତେ ବଡ଼ ଦିନରେ ତମେ ଏମିତି ଅବସ୍ଥାରେ ଆସିଛ, ଆଉ ରାମ ଭାଇଙ୍କର ଅବସ୍ଥା କ'ଣ ହେବ? ସେଇ ଟାଇମ୍ରେ ସମସ୍ତେ ଚିକିକୁ ଆଶ୍ଚର୍ଯ୍ୟ ହେଇକି ଅନଉଥିବେ। ଚିକି କହିବ ଯେ ନିଶା, ତୁ ଚୁପ୍ କର ଆଉ ତୋ ଲିମିଟ୍ରେ ରହ। ଏସବୁ ଦେଖିଲା ପରେ ଆପଣମାନେ କ'ଣ ଭାବୁଛନ୍ତି? ହଁ, ସେଇ ଟାଇମ୍ରେ ମାଧବୀ କହିବ ଯେ ଆଲୋ ଏ ଚିକି, ତୁ କ'ଣ ମୋ ବୋହୂ ଉପରେ ଚିଲଉଛୁ? ଆଉ ତୁ ତ ନିଜେ ଏମିତି ରୂପ ଭେକ ନେଇକି ଆସିଛୁ ଯେ ରାମ ବଞ୍ଚିବ କି ମରିବ ଠିକ୍ ନାହିଁ। ଏ ଆଉ ନିଶା ଉପରେ ଚିଲେଇବାର ମାନେ କ'ଣ? ସେଇ ଟାଇମ୍ରେ ଜାନକୀ କହିବ ଯେ ମାଧବୀ, ତୁ ଆଜି ପର୍ଯ୍ୟନ୍ତ ବୁଝିପାରିଲୁନି କେଉଁଠି କେଉଁ କଥା କହିବାକୁ ଯିବ ଆଉ କେମିତି କଥାବାର୍ତ୍ତା କରାଯାଏ? ଏବେ ତ ଚୁପ୍ ହେଇଯା ଆଉ କିଛି ବି କହନି। ଚିକି ବହୁତ ଜୋରରେ ରାଗି ରାଗି ଯାଉଥିବ, ହେଲେ କିଛି କହିପାରୁନଥିବ। କିନ୍ତୁ ତା ମଥା ଛୁଇଁ ଦେଖିଲା ବେଳକୁ ସତରେ ସିନ୍ଦୁର ନଥିବ। ସେପଟେ ରାମ ଆଇସିୟୁରେ ଥିବ ଆଉ ଭେଣ୍ଟିଲେଟରରେ ଥିବ। ସେପଟେ ରାମର ଦେହ ବହୁତ ଜୋରରେ ଅସୁସ୍ଥ ହୋଇଯାଇଥିବ। ଜାନକୀ, ମାଧବୀ ଦୁହେଁ ଦୁଇ ଜଣଙ୍କ ଭିତରେ ଖିଟପିଟ ହେଉଥିବେ। କିନ୍ତୁ ସେଇ ଟାଇମ୍ରେ ଚିକି ଯେତେବେଳେ କହିବ ଯେ ଦେବୀ ମାଆଙ୍କୁ ଡାକିବ, ସେଇ ଟାଇମ୍ରେ ନିଶା କହିବ ଯେ ଏବେ ବାସ୍ ଆଉ 5 ମିନିଟ୍, ତାପରେ ତୋ ଜୀବନର ରଙ୍ଗ ପୁରା ବଦଳିଯିବ ଚିକି। ସେ ନିଶା କହିବ ଯେ ହଁ, 5, 4, 3, 2, 1, ଏଇସବୁ କହିଲା ବେଳେ କିନ୍ତୁ ସେପଟେ ରାମର ଅକ୍ସିଜେନ୍ ଲେଭୁଲ୍ ଲୋ ହେଇଯାଉଥିବ। ହଁ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରାମର କ'ଣ ସତରେ ଡେଥ୍ ହେଇଯିବ ନା ଆଗକୁ ନୂଆ କିଛି ଷ୍ଟୋରି ଇଣ୍ଟରେଷ୍ଟିଂ ହେବ? ଆସନ୍ତୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଜୟ